ପୁଣି ହେଲା ତମେ କୁହ ଏଠି ଚାରିଟା ଶାଗ ହେଲା ନା ତିନିଟା ବା ସବୁ କ'ଣ କଟା ହେଇଛି ଆଉ ଗୋଟେ ରଖିଲୁ କାଇଁ ରଖିଦେଇଛି ଏତେ କ'ଣ ଦୁଇ ତିନି ଜଣ ଆମେ ଆଉ ଟିକେ ଦେବା ଶାଗ ଆଉ କ'ଣ ରୋଷେଇ ଶାଗ ଭାତ ଡାଲମା ଶାଗ ଖଟା ସାଲାଡ଼ ହେବ ଆଉ ଇଏ ହେଉଛି ଫ୍ରେଶ୍ ଶାଗ କ'ଣ କରୁଛୁ କି ଶାଗ ଭାଜି କଲା ଖାଲି ଖଟା ହେବ ଆଉ କେତେ ସମୟ ଲାଗିବ ଆଉ 10-15 ମିନିଟ୍ କାମ ଶୀଘ୍ର କର ଭୋକ ଗଲାଣି